ମୋବାଇଲ ଆଉ ଟିଭିରେ ଦେଖିଥିବା ଗେମ୍ ଆଜି ରିଏଲରେ ଦେଖିବା ପାଇଁ ମିଳିବ ବୋଲି ମୁଁ କେବେ ଭାବିନଥିଲି। ତ ହଁ ସାଙ୍ଗମାନେ, ଆଜି ଆମେ ମାମୁଁ ଭଣଜା ସମସ୍ତେ ମିଶି ଚାଲିଲୁ ଗୋଟେ ସପିଂ ମଲ୍ ବୁଲାବୁଲି ପାଇଁ। ଗୋଆର ସନ୍ଧ୍ୟାବେଳର ଦୃଶ୍ୟ କିଛି ଏମିତି ଥିଲା। ତ କିଛି ସମୟ ଭିତରେ ଆମେ ଯାଇ ପହଞ୍ଚିଗଲେ ସପିଂ ମଲ୍ ପାଖରେ। ତ ସପିଂ ମଲ୍ ବାହାର ଦୃଶ୍ୟ କିଛି ଏମିତି ଥିଲା। ତ ଫଟାଫଟ ଆମେ ଏଣ୍ଟ୍ରି କଲୁ ସପିଂ ମଲ୍ ଭିତରକୁ। ଆଉ ଏଣ୍ଟ୍ରି କରିବା ମାତ୍ରେ ଆମେ ଯାଇକି ପହଞ୍ଚିଗଲୁ ଯାଇକି ଟାଇମ୍ ଜୋନ୍ ଭିତରୁ। ଟାଇମ୍ ଜୋନ୍ ମାନେ ଯେଉଁ ଗେମିଂ ପିଲାମାନଙ୍କର ଛୋଟ ଛୋଟ ପିଲାମାନଙ୍କର ଗେମ୍ ଜୋନ୍ ସେଇଟାକୁ ପହଞ୍ଚିଗଲୁ। ଆଉ ସେଠି ଦେଖୁଛନ୍ତି ନା କେମିତି ସବୁ ଖେଳ ଏମିତି ସବୁ ଖେଳାଯାଉଛି, ଯେଟା ଆମେ ମୋବାଇଲରେ ସବୁ ଦେଖିଥାଉ। ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି। ଆଉ ମୁଁ ବି ଯାଇକି ଟିକେ ଖେଳିବା ପାଇଁ ଲାଗିଗଲି। ଯାଇଛି ମାନେ କ'ଣ ଛାଡ଼ିବି ନା। ତ ଆଉ ଯେଟା ଗୋଟେ ନ୍ୟୁ କିଛି ୟୁନିକ୍ ଦେଖିଲି, ଯେଉଁଟାକି ଆମେ ସମସ୍ତେ ମୋବାଇଲରେ ଟିଭିରେ ଦେଖିଥାଉ, ମୁଁ ତ କେବେ ରିଏଲ୍ରେ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ଆଜି ଏଠି ଗୋଆରେ ରିଏଲ୍ରେ ଦେଖିଲି। ତାପରେ ଏତେ ସବୁ ଜିନିଷ ଦେଖି ଆପଣ ତ କେବେ ଏମିତି ଦେଖିନଥିବେ। ଯଦି ଦେଖିବା ପାଇଁ ଚାହୁଁଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ତୁମକୁ ଆହୁରି ବହୁତ ଭଲ ଭଲ ଜିନିଷ ଦେଖେଇଦେବି। ଆଉ ଲାଷ୍ଟର ଫେରିବା ବାଟରେ ଟିକେ ଆମେ ତ କେବେ ରିଏଲ୍ର ଘୋଡ଼ାରେ ବସିପାରିବାନି, ସେଥିପାଇଁ ଟିକେ ପ୍ଲାଷ୍ଟିକ୍ ଘୋଡ଼ା ଟିକେ ଚଢ଼ିବା ଟିକେ ଡ୍ୟାନ୍ସ ଫ୍ୟାନ୍ସ କରିଦେଲି। ଆଉ ଆଇଛି ମାନେ ଟିକେ ଫଟୋ ଗୁଡ଼ା ନହେଲେ ହେବ ନା, ତ ଫଟୋ ତ ନିହାତି ଉଠା ହେବ। ଆଉ ଖାଇବା ପାଇଁ ଟିକେ ମନ ହେଇଗଲା, ତାପରେ ଆମେ ଚାଲିଗଲୁ ସିଧା ରେଷ୍ଟୁରାଣ୍ଟ। ଗୋଟେ ରେଷ୍ଟୁରାଣ୍ଟ ଯାଇକି ଟିକେ ଚିକେନ୍ ଲଲିପପ୍, ଚିକେନ୍ ବିରିୟାନୀ ଟିକେ ବାଡ଼େଇ ଦେଇକି ପଳେଇ ଆସିଲୁ। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି ଜୟ ଜଗନ୍ନାଥ।